ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ସକାଳୁ ମୁଁ ଆସିଯାଇଛି ଆମ କୁନି ଝିଅ ସହିତ ଟିକେ ମସ୍ତି କରିବା ପାଇଁକିନା। ତାପରେ ଏଇଠି ଟିକେ ତା ସହିତ ମସ୍ତି କରି ଆସିଯାଇଛି ଆମ ରାସ୍ତା ପାଖକୁ। ଯେହେତୁ ଆମ ଘର ରାସ୍ତା ପାଖରେ, ସେଥିପାଇଁ ଆମେ ତିନି ଭାଇ ଭଉଣୀ ଆସିକି ରାସ୍ତା ପାଖରେ ମରାମରି ଟିକେ ଲାଗୁଛୁ। ଭାଇ ଭଉଣୀ ଆମେ ଯଦି ଏକାଠି ରହିବୁ ନା, ତାହେଲେ ମରାମରି ଆମର ଡେଲି ଲାଗି ରହିବ। ଏବେ ଆମ ଝିଅ ସାଇକେଲ ଟିକେ ଆଣିଛି, ମୁଁ ଯାଉଛି ସାଇକେଲ ଚଲେଇବା ପାଇଁ। ଆଉ ବହୁତ ଦିନ ପରେ ମୁଁ ଆଜି ସାଇକେଲ ଧରିଛି, 3-4 ବର୍ଷ ପରେ। ଯେତେବେଳେ ସାଇକେଲ ଚଲାଉଥିଲିନି, କେତେ ଥର ସାଇକେଲ ପଡ଼ିଛି ତ ଠିକ ଠିକଣା ହିଁ ନାହିଁ। ପ୍ରଥମ ପ୍ରଥମେ ଯେତେବେଳେ ନୂଆ ନୂଆ ସାଇକେଲଟି ମୋର ବାପା ଆଣି ମୋତେ ଦେଲେ, ସେବେ ମୁଁ ସାଇକେଲକୁ ସାଇକେଲ ନୁହଁ, ମୁଁ ମାନେ ହୀରା ଡାଇମଣ୍ଡ ଭାବି ଦେଇଥିଲି। ସବୁଦିନ ମୁଁ ସାଇକେଲକୁ ଦେଖିକି ଶୋଇମି, ଦେଖିକି ଉଠିମି। ସବୁଦିନ ସାଇକେଲ ହିଁ ମୋ ପଛରେ। ଯେତେବେଳେ ପାଠ ପଢ଼ା ସରିଗଲାନି, ସାଇକେଲଟି ରହିଲା ସେମିତି, ଘରେ କିଏ ବି ଚଲେଇଲେନି। ସେଥିପାଇଁ ସାଇକେଲ ରହି ରହି ଖରାପ ହେଇଯିବା ଅପେକ୍ଷା ବାପା କହିଲେ, ସାଇକେଲ ଟିକେ ଆଉ କାହାକୁ ଦେଇଦେବା, ଆଉ କିଏ ସାଇକେଲ ଚଲେଇକି ଆସିକି ଥକିକି ବସିକି ଏଠି ଟିକେ ଖାଉଛି। ଫେର ଆସିକି ମୋ ମା ମୋ ପାଖରେ ପହଞ୍ଚି ଯାଇଛି ମୋ ସହିତ ଭାଗ ବସେଇକି ଖାଇବା ପାଇଁକିନା। କହୁଛି, ମୁଁ ସବୁବେଳେ ତୁ ଯେ ପର୍ଯ୍ୟନ୍ତ ଥିବୁ, ସେ ପର୍ଯ୍ୟନ୍ତ ସହିତ ଭାଗ ବସେଇକି ଖାଇମି। ମୁଁ କହିଲି, ହଉ ଠିକ୍ ଅଛି, ତୁ ଖା, କିଛି କଥା। ମୋ ମା ସହିତ ବି ମୋ ଦାଦା ଝିଅମାନେ ଆସିଥିଲେ, କୁନି କୁନି ପିଲାମାନେ। ମୋ ସାନ କକାଙ୍କର ଝିଅ ଦି ଜଣ ଆସିଥିଲେ। ଆଉ ୟା ନାଁ ହେଉଛି ପରି, ଆଉ ଜଣ ନାଁ ହେଉଛି କୁଟୁରୀ। ତାର ଭଲ ନାଁ କ'ଣ ମୁଁ ଜାଣିନି, ତାକୁ ଆମେ ଛୋଟବେଳଠୁ କୁଟୁରୀ କୁଟୁରୀ ଡାକୁ। ଆଉ ୟା ନାଁ ହେଉଛି ପରି, ଆଉ ଇଏ ମୋ ଭାଉଜ। ଆମେ ଟିକେ ଆସିଥିଲୁ ଫଟୋ ଉଠେଇବା ପାଇଁ। ଠିକ୍ ଅଛି, ଜୟ ଜଗନ୍ନାଥ, ଟାଟା।